नमस्कार राज्यदादा राज्यवार गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुच्ची मुपी बलांगीर जिला गुड़पला ब्लक अंतर्गत नुआपड़ा पंचायत कोकड़ामला गाँव पवित्र नायक एवं से किडनी रोग से आक्रांत परिवार कहले स्त्री सह गोटे पुओ और गोटे झी जमी कहले पचास डिसमिल रही पवित्र स्त्री पद्मिनी कोकड़ामल स्कूल रे पाचिका अच्छा बाप पुओ कुली मजूरी करती पवित्र किडनी रोग आक्रांत होगापर विभिन्न स्थान को जा चिकित्सित होते स्वास्थ्य अवस्था सुधार आसीना बम किडनी संपूर्ण भाव खराब हो जाहाण किडनी को संक्रमित होणु प्रति मसरे पवित्र 3000 टंकार औषध दरकार पड़ी हेले कुली मजूरी कर आय कर टंका औषध में खर्च होता बेले परिवार चलवा कष्ट एने टिटलागड़ विधायक तथा मंत्री टुकुनी साहू को भेटी गुहारी करते विभाग जिलापा 17000 टंका सहायता मिलता एक जे पवित्र पाखे स्वास्थ्य बीमा कार्ड थे से अलड़ा हो पड़ी तुम बापा क्या है किडनी बीमार है छन केना काना चलु छ काना चली पर मुई जते कमानी कोला है काना चली पर छन मुझे की बात रे केने के देखा ला ना नहीं देखो छ जते देखा बार को सरकारी सहायता किछु पाला ना किसी नहीं केना काना जे नाके विचार है सरकार नु काना चाहू छ सरकार नु किछु सहायता पाले आमे बीमार के जतने पर मुली भ काना है जी ताकर तुम्हार स्वामी ओना जे किडनी रो बीमार है छन भले हमें सरकार के जानु छ केना केना चलु छ हमें चली नि परवार लागि त काम को बानी कर जीवा जे से लागि भाई सरकार के त जानु तो की के सहायता मिलला ना अगर किछ केना केना चलु छ खबर कम नि करि परवार कि हम यार केना ए केना चलु छ तुम खबर नि करा बोले मैं तो बीमार हैला आर मैं का करि पारि मैं आरो कान सहायता पालो न रास्ता नहीं पावर आज्ञा मंत्री कहले 20000 टे मुई कलेक्टर नु मुई कथा कर दो छै बोले 17000 दे छो 17000 रे पावा किनी बेमा नहीं हे पारे तो जे माथे कहां जाऊ छो मते आरो के सहायता मिलि परबा बोले मुई उपकृत हेनी बोले जाऊ छो स्वर निर्वाचन मंडल विधायक श्रीजुक्त परशुराम धड़ा एक कार्यक्रम में जोगदेक जाता बेले स्वरस्थित उत्तरेश्वर गला पोल में प्रबल भिड़ भितर फसवा 108 आंबुलांस को विधायक श्रीजुक्त परशुराम धड़ा गाड़गुड़ी सैट कर आंबुलांस को पार कर देखि उपस्थित जनसाधारण स्वागत करने कार्य को बुद्धिजीवी महल में बे प्रशंसा कर बौद्ध जिला पुराणा कटक भैरवी जूनियर महाविद्यालय अग्निकाण्ड में लक्षाधिक संपत्ति जलीपोड़ नष्ट होती सूचना मते गतकाली विलंबित रात सर्ट सर्किट जो प्रिंसिपाल चैंबर में हठात निया लग जाता रात जगवाड़ा उपस्थित बुद्धि कटाई मेन स्विच को बंद कर देते ही से अनेक आसबावपत्र पोड़ नष्ट हो पर प्रिंसिपाल आसी स्थानीय किसी लोकों सहायता में निया को आयत्त कर सफल होते अनेक कागजपत्र एलईडी टीवी समेत अनेक जंत्रांश पोड़ पहुंच जाइए महांगर बहुचर्चित बीजेपी कर्मी विकास जेना हत्या घटना को इतिम्य बर्षे बीतीगला पुलिस जाए समस्त आसामी मान गिरफ्त कर विफल होगी अंपटे गिरफ्त होता दुई जन अभियुक्त पक्षर् मृत विकास जेना पत्नी रंजिता जेना को कोर्टे वकिल न देवाई धमक दि जाएगी एने रंजित जेना महांगा थाना द्वारस्थ हो पुलिस निकट में निज पर सुरक्षा दावी करते से अभोग कर जीवन प्रति और पर विपद अच्छी पुलिस तुरंत अभियुक्त मान गिरफ्त कर पीड़ित परिवार को सुरक्षा दिंतु बोली पुलिस निकट में दृढ़ दावी होती आज भोर 5टा समय राजकनिका सेवासाई छक निकट दुई चोरा कोईला गाड़ी को जबत कर जाजपुर रोड रेलवे पुलिस खबर मुताबक दीर्घ दिन धरी भद्रक धामरा बंदर को आसुवा कोईला बुझे ट्रेन रु बाट लुट करते कोईला माफिया मैंने से कोईला को पैकिंग कर बिक्री करते आड़ी राजकनिका और चांदवाली अंचल तेज पूर्व खबर पाई जगह रही जाजपुर रोड रेलवे पुलिस आदि भोर आज चांदवाली पोल निकट एक गाड़ी दुईट को अटकई राजकनिका धरवे सफल होता यह चढ़ाव में खोर्धा क्राइमब्रांच और भद्रक रेलवे पुलिस शामिल होते केन्द्र तथा राज्य सरकार गरीब हिताधिकारी को पक्का घर जगह देवाई प्रधानमंत्री आवास और विजु पक्का घर योजना करी योजना प्रणयन करोजनार सुफल पाईपुना हिताधिकारी एमती एक दृश्य देखा मिली कोरापुट जिलार बैपारीगुड़ा ब्लक अंतर्गत बालिका पंचायत में
ଏହି ପଞ୍ଚାୟତରେ ବହୁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରୋତ୍ସାହନ ଅର୍ଥ ପାଇଁ ନୟାୟତ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କୁ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ବୋନସ 10,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ହିତାଧିକାରୀ ପାଇପାରିଲେନି ପ୍ରୋତ୍ସାହନ ଟଙ୍କା। ହିତାଧିକାରୀ ଏହି 10,000 ପ୍ରୋତ୍ସାହନ ରାଶି ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଧାଇ ନୟାୟତ ହୋଇଯିବା ପରେ ମଧ୍ୟ ଏହି ଦିଗରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମୁଇଁ ହେଉଛି ପୂର୍ଣ୍ଣିତଲିଆଙ୍କର ପୁତ୍ର। ତା ନାଁରେ ଘର ଆସିଥିଲା 16-17 10,000 ଟଙ୍କା ବୋନସ ମିଳିବାଟା ଯେ ଆଜି ବର୍ତ୍ତମାନ ମିଳେ ନାହିଁ କି ଏନ୍ଆର୍ଜି ମିଶା 9,061 ମିଳିଛି। ଏନ୍ଆର୍ଜି 16,000 ଟଙ୍କା ମିଳିବା କଥା 9,061 ମିଳିଲା। ଆଉ କାହାକୁ ଅଭିଯୋଗ କଲ କି ନାହିଁ ବିଷୟରେ? ଅଭିଯୋଗ କରିବାଟା ଜେ ଏସ୍ କେ କରିଥିଲି ମୁହିଁ। ତାଙ୍କେ ଗଣି କରିଦେଇଥିଲେ ଯେ ସବୁଯାକ ଏନ୍ଆର୍ଜି ଛାଡ଼ିଲି ଗଲା ବେଳକୁ 9,061 ହିସାବ କରାହେଇଛି ବୈପିଡ଼ାରେ। ଜାତୀୟ ରାଜପଥ 26 ଲୋଇସିଆ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁତ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଦାବିକୁ ସମ୍ମାନ ଜଣାଇ ପଶ୍ଚିମ ଓଡ଼ିଶା ବିକାଶ ଭୁବନେଶ୍ୱର ରାସ୍ତା କାମ ପାଇଁ 5,00,000 ଟଙ୍କା ଅନୁଦାନ କରିଥିଲେ, କିନ୍ତୁ ସ୍ଥାନୀୟ ବିଧାୟକ ଠିକାଦାର ପ୍ରତିପୋଷଣ ପାଇଁ ତାଙ୍କ ପତ୍ରରେ ଉକ୍ତ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବିକାଶ ପରିଷଦ ଅଧ୍ୟକ୍ଷଙ୍କୁ ସୁପାରିଶ କରିଛନ୍ତି। ବିଧାୟକଙ୍କ ଠିକାଦାର ପ୍ରତିପୋଷଣ ନୀତିକୁ ବିରୋଧ କରି ଆଜି ଲୋଇସିଆ ମହାବିଦ୍ୟାଳୟର ଛାତ୍ରମାନେ ଏକ ରାଲିରେ ଲୋଇସିଆ ବ୍ଲକକୁ ଆସି ଉକ୍ତ ରାସ୍ତା କାର୍ଯ୍ୟକୁ ଲୋଇସିଆରେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବିଧାୟକଙ୍କ କୁଶ ପୁତଳିକା ମଧ୍ୟ ଦାହି କରିଛନ୍ତି। ଲୁଇସିଙ୍ଗା କଲେଜର ଛାତ୍ର ହଉ ଆଉ ଆମେ ଏନ୍ଏଚ୍ରୁ ଯେନ୍ ଯାଉଛୁ ଆମର କଲେଜକେ, ସେ ରାସ୍ତାଟା ବହୁତ ଖରାପ ଅଛେ। ଆଉ ଆମେ 5-6 ବର୍ଷ ହେଲା ଷ୍ଟ୍ରାଇକ୍ କରୁଛୁ ଯେ ସେ ରାସ୍ତାଟା ନାଇଁ ହେଇପାର୍ବା। ଦେଖୁନ୍, କଲେଜର ଆମର ବାରମ୍ବାର ଡିମାଣ୍ଡ ଥିଲା ଯେ ଲୁଇସିଙ୍ଗା କଲେଜକେ ଭଲ ରାସ୍ତା ନେଇଥାଏ। ରାସ୍ତା ଲାଗି ଆମେ ବାରମ୍ବାର ଏମ୍ପି ଏମ୍ଏଲ୍ଏ ସମସ୍ତଙ୍କୁ ଡିମାଣ୍ଡ କରିଥିଲୁ, ଆଉ ସେଟା ପୂରଣ ହେଇଥିଲା କି ଏମ୍ଏଲ୍ଏ ଦେଇଥିଲେ 5,00,000 ଟଙ୍କା ଦେଇଥିଲେ ଲୁଇସିଙ୍ଗା କଲେଜ ରୋଡ୍ ଲାଗି। କିନ୍ତୁ ରାଜନୀତି ଚକ୍ରାନ୍ତ କରିକରି ନେକ୍ସଟ ଯେନ୍ ବିଜେପିର ଯେନ୍ ଏମ୍ଏଲ୍ଏ ଆସିଲେ ମୁକେଶ ମହାଲିଂ, ସେ ରାଜନୀତିରେ ଡାଇଭର୍ଟ କରବା ଲାଗି ଚେଷ୍ଟା କରୁଛନ୍ ସେଟାକେ, ଆରୁ ଡାଇଭର୍ଟ କରିଦେଇଛନ୍। ଆମର ଗୋଟେ ଡବ୍ଲ୍ୟୁଡ଼ିସି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଥିଲା ଏନ୍ଏଚ୍ ଟୁ ଲୁଇସିଙ୍ଗା କଲେଜ, ଡବ୍ଲ୍ୟୁଡ଼ିସିରୁ ଆପ୍ରୁଭାଲ୍ ହେଇଥିଲା, ଆଉ ସେଟାକେ ଚେଞ୍ଜ କରବାର୍ ଲାଗି ଆମର ଏମ୍ଏଲ୍ଏ ପ୍ରପୋଜାଲ୍ ଦେଇଥିଲେ ଡବ୍ଲ୍ୟୁଡ଼ିସିକେ, ସେଥିଲାଗି ସେମାନେ ଏଜୁକେଟ୍ କରୁଛନ୍ ସେଟା ଚେଞ୍ଜ ନାଇଁ କରାହେଉ। ଏଥର ମାନେ 20 ଦିନ ଖଣ୍ଡେ ହେଉଛି ପ୍ରପୋଜାଲ୍ଟା ଆସିଥିଲା, ମାନେ ଆପ୍ରୁଭ୍ ହେଇକି ଆସିଥିଲା ଡବ୍ଲ୍ୟୁଡ଼ିସିରୁ, ଆଉ ସେଟାକେ ଚେଞ୍ଜ କରବାର୍ ଲାଗି ସେ ପ୍ରପୋଜାଲ୍ ଗୋଟେ ଦେଇଛନ୍ ଡବ୍ଲ୍ୟୁଡ଼ିସି ଚେୟାରମ୍ୟାନ୍କୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଗତ ସେପ୍ଟେମ୍ବର 22 ରାଜ୍ୟ ତଥା ରାଜ୍ୟ ବାହାରର 22 ଟିମ୍ ମଧ୍ୟରେ ଖେଳ ସମାପନ ହୋଇଥିବା ସୌଫୁଦ୍ଦିନ ଅହମ୍ମଦ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଚଳିତ ବର୍ଷ ସୁବାସ 11 ଟିମ୍ ଚମ୍ପିୟନ୍ ହୋଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ସିଏସ୍ ରାଜେନ୍ଙ୍କ ସହିତ ଡାଲମିଆ ଭାରତ ସିମେଣ୍ଟ କାରଖାନାର ଇଡି ସୁନୀଲ ଗୁପ୍ତା ପ୍ରମୁଖ ଯୋଗଦାନ ଦେଇଥିଲେ। ସାରସକଣା ବ୍ଲକସ୍ଥିତ ଝାରପୋଖରିଆଠାରେ ଶେରଶା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତତ୍ତ୍ୱାବଧାନରେ ଝାରପୋଖରିଆ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରଠାରେ ମାନସିକ ରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସାରସକଣା, କୁଳିଅଣା ଏବଂ ବାଙ୍ଗିରପୋଷୀ ବ୍ଲକର ମାନସିକ ରୋଗୀମାନେ ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାନସିକ ଚିକିତ୍ସକ ମାନସ ରଞ୍ଜନ ଦାସ, ପ୍ରଶାନ୍ତ କୁମାର ସାହୁ, ନିରୁପମା ବେହେରା, ସମାଜସେବୀ ବ୍ରେଷ୍ଟ ପ୍ରଧାନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାର ସ୍ୱର ରାଧାନାଥ ୟୁପି ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱରର ସର୍ବପୁରାତନ ସାହିତ୍ୟ ତଥା ସାଂସ୍କୃତିକ ଅନୁଷ୍ଠାନ ରାଧାନାଥ ପାଠାଗାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଧାନାଥ ସାହିତ୍ୟର ପ୍ରଚାର ପ୍ରସାର ଆଭିମୁଖ୍ୟରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ବତ୍କୃତା କବିତା ରଚନା, କବିତା ଆବୃତ୍ତି, କୁଇଜ୍ ଏବଂ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରାଧାନାଥ ପାଠାଗାରର ପୁରାତନ ସଭାପତି ବିଷ୍ଣୁଚରଣ ପଣ୍ଡା ପୂର୍ବାହ୍ନରେ ପତାକା ଉତ୍ତୋଳନ କରିଥିଲେ। ପାଠାଗାର ସଭାପତି ତଥା ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଆପଣମାନେ ଜାଣିଛନ୍ତି ସ୍ୱରର ସର୍ବପୁରାତନ ଅନୁଷ୍ଠାନ ରାଧାନାଥ ପାଠାଗାର, ଏବଂ ପ୍ରତିବର୍ଷ
ରାଧାନ୍ତଙ୍କର ଶ୍ରାଦ୍ଧବାର୍ଷିକ ତିନି ଦିନ ଧରି ପାଳନ କରିଥାଏ। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାଧାନ୍ତ ପାଠାଗାର ଆନୁକୂଲ୍ୟରେ ଯେଉଁ ବିଭିନ୍ନ ବକ୍ତୃତା ଠାରୁ ଆରମ୍ଭ କରି ଚିତ୍ରାଙ୍କନ ଠାରୁ ଆରମ୍ଭ କରି ଆବୃତ୍ତି ଠାରୁ ଆରମ୍ଭ କରି ସାହିତ୍ୟ ପ୍ରତିଯୋଗିତା ଆଜି ଆୟୋଜନ କରାଯାଇଥିଲା। ଏଠାରେ ପାଖାପାଖି ଚାରିଟି ବ୍ଲକର ବାହାନଗା, ସୋର, ଶିମୁଳିଆ ଏବଂ ଖଇରା ଚାରିଟି ବ୍ଲକର ଛାତ୍ରଛାତ୍ରୀ ପ୍ରଥମ ପ୍ରାଥମିକ ସ୍ତରରୁ ଆରମ୍ଭ କରି ପ୍ଲସ୍ ଥ୍ରୀ ସ୍ତର ପର୍ଯ୍ୟନ୍ତ ଭାଗ ନେଇଥିଲେ ଏବଂ ପାଖାପାଖି 350 ପରୀକ୍ଷାର୍ଥୀ ଏଠାରେ ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଆଗାମୀ ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯିବ ସେଠାରେ କୃତି ପ୍ରତିଯୋଗୀମାନଙ୍କୁ ସେମାନଙ୍କର ପୁରସ୍କାର ବିତରଣ କରାଯିବ। ବାଲେଶ୍ୱର ଜିଲ୍ଲାର ସ୍ତର ଉତ୍ତରେଶ୍ୱର ଗଲାଫଲ ଏବଂ ଓଭରବ୍ରିଜ୍ଗୁଡ଼ିକର ସମ୍ପ୍ରସାରଣ ପାଇଁ ବିଭିନ୍ନ ସମୟରେ ଲୋକଙ୍କ ତରଫରୁ ଦାବି ଆସିଥିଲା। ଏବେ ଲୋକଙ୍କ ଦାବି ପୂରଣ ନେଇ ଆଶା ଉଜ୍ଜୀବିତ ହୋଇଛି। ମାର୍କୋଣା ସ୍ତର ବାହାନଗା ପର୍ଯ୍ୟନ୍ତ ସମସ୍ତ ଗଲାଫଲକୁ 7 ତାରିଖ ଭଦ୍ରକ ସାଂସଦ ମଞ୍ଜୁଳତା ମଣ୍ଡଳ ପରିଦର୍ଶନ ଆସିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସ୍ତର ବିଧାୟକ ପରଶୁରାମ ଧରା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଆଜି NHIର ସିକ୍ସ ଲେନିଂ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ NHIର GM ନାଗେଶ୍ୱର ରାଓ ଏବଂ ଏଜୁକେଟେଡ୍ ବ୍ରିଜ ଗୋପାଳର PM ଥିଲେ ଏବଂ ଜିଲ୍ଲାପାଳ ବାଲେଶ୍ୱର, ସାଂସଦ ଭଦ୍ରକ ଉପସ୍ଥିତ ଥିଲେ। ଆମେ ଏଇଟା ସ୍ୱରର ଆରମ୍ଭରୁ ଆମେ ଜାମଝାଡ଼ି ପାଖରୁ ବାହାନଗା ପର୍ଯ୍ୟନ୍ତ ସର୍ଭେ କରିକି ଯାଉଛୁ। ଯେଉଁ ଯେଉଁ ଜାଗାରେ ପ୍ରତିବନ୍ଧକ ଅଛି, ବିଶେଷ କରି ସ୍ୱରର ଉତ୍ତର ସ୍ୱର ଗଳାଫୁଲ, ତାକୁ ସେମାନେ ନିଜେ ଉପଲବ୍ଧି କଲେ ଏବଂ ଆଗାମୀ ଦିନରେ ତାକୁ କେମିତି ୱାଇଡ଼ନିଂ କରାହେଇକି ଲୋକମାନଙ୍କର ଯାତାୟାତର ସୁବିଧା କରାଯିବ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସେ ଜୀବନ୍ତ ପ୍ରସ୍ତୁତି କରାଗଲା। ଟୁଡେ 9 ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।